କ'ଣ ହେଇ ତମର? ସାର୍ ମୋ ନାଁ ସାର୍ ଅବନୀ ଷଡ଼ଙ୍ଗୀ। ସାର୍ ବ୍ରାହ୍ମଣ ବ୍ରାହ୍ମଣ ଆଜ୍ଞା। ଓ ବ୍ରାହ୍ମଣ କି? ଭଲ ଭଲ। ହଉ କୁହ କୁହ। ସାର୍ ଧାଇଁ ଧାଇଁ ପିଛାଡ଼ୁ ଧୂଆଁ ବାହାରିଲା, ମୋ ଚପଲ ଘୋରିଗଲା, ତାପରେ ବହୁତ କଷ୍ଟ କଲା ପରେ ମୋର ଯାଇକି ପ୍ରଧାନମନ୍ତ୍ରୀଙ୍କର ଆବାସ ଘରଟିଏ ପାଇଲି। ଏଇଟା ହେଲା ତମ ପ୍ରୋବ୍ଲେମ ନାଇଁ? ଆଉ ଆର କହୁନ ତାହେଲେ ପ୍ରୋବ୍ଲେମଟା କୋଉଠି, ସିଧା ପଏଣ୍ଟ କସ। ସାର୍ ମୁଁ ଆରମ୍ଭରୁ ନ କହିଲେ କଥାଟାକୁ ଘଟଣାଟାକୁ ଆପଣ ବୁଝିବେ କେମିତି? ହଁ ତାହେଲେ କୁହ କୁହ। ସାର୍ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମତେ ଘରଟି ମିଳିଲା, ସେ ଘରଟି ସରକାରଙ୍କ ତରଫରୁ ମିଳିଲା 180। ଆଚ୍ଛା 180। ମୁଁ 180ରେ ଯଦି ଘରଟେ କରେ ଗୁଆଲଟେ ହିଁ ହବ। ତେଣୁ ମୁଁ କ'ଣ କଲି, ଆମର ଗୋଟେ ଚାରିମାଣ ଜମି ଆମ ବାଡ଼ି ପଛାଡ଼ି ଥିଲା କେନାଲ ପଛକୁ, ସେଇଠୁ ମୁଁ ଚାରି ଗୁଣ୍ଡ ବିକିଦେଲି 2 ଲକ୍ଷ ଟଙ୍କାର। ଭଲ ଜାଗାଟା ଥିଲା ଆଜ୍ଞା। ତାହେଲେ ଏଇଟା ହେଲା ତ ପ୍ରୋବ୍ଲେମ। ଆଉ ତାପରେ ଯେଉଁ ଘରଟି ମୁଁ କଲି ମୋ ବାଡ଼ି ପଛାଡ଼େ, 900 ସ୍କୋୟାର ଫୁଟ କରିକି ଉପରଟା ହେଲା 956, ଟୋଟାଲି 1856 ସ୍କୋୟାର ଫୁଟରେ ଘରଟେ କରିଦେଲି। କ'ଣ ହେଲା ସେ କଥା କହାଗେ। ନାହିଁ ସାର୍ ନାହିଁ। ନାହିଁ ମାନେ ଘରଟା ନାହିଁ, ଭାଙ୍ଗିଗଲା। ଭାଙ୍ଗିଥିଲେ ମୁଁ କ'ଣ ଏଇଠିକି ଆସିଥାନ୍ତି? ଆଉ ତାହେଲେ କ'ଣ କହୁନୁ? ସେ ଘରଟା ସାର୍ ଚୋରି ହେଇଯାଇଛି। ପବନ ଆଜି ବରଯାତ୍ରୀ ପୁରା ରୋଳା। ଆମ ସାଙ୍ଗର ବାହାଘର ଆଜି ବହି ଜଳିବ। ଆମ ଭାଉଜ କିଏ? ସେଗୁଡା ସବୁ ସୁନ୍ଦରୀ ଭାଉଜ କିଏ ତମ ଭିତରୁ? ଇଲୁ ଏଇବା ଭାଉଜ। ଏକ୍ଚୁଆଲି ଆମେ ବାହାଘରରେ ଗଲେ ଫାଷ୍ଟ ଫଟୋ ଉଠଉ କନିଆ ସାଙ୍ଗରେ। ବାହାଘର ବନ୍ଦ କରିଦେ। ତମେ କଣ ବୋଲି ଭାବିଛ? ତମେ କଣ ବୋଲି ଭାବିଛ କି? ମଟନ ଗାଇବେ ଘୋଡ଼ା କଣ ଦଉଛନ୍ତି? ନିଅ ନିଅ ମଟନ ଟିକେ ନିଅ। ହଉ ପଛା ସାଇଡ଼ ଦୁଇ ପିସ୍ କ'ଣ ମଟନ, ଆଉ 5 ପିସ୍ ଦିଅ ଭାଇ। ଆପଣ ଖାଆନ୍ତୁ, ଖାଇସାରିଲା ପରେ ମୁଁ ଆଉ ଦେବି। କ'ଣ ଚାଲ ତୋର ବହୁତ ରୋଲ ହଉଛି ମଦୁଆ ମାଲୁ ଏତେ ମାରିଛନ୍ତି କଣ ବେ ମାଲୁ କାଲି ସେ ଯୋଉ ମାଡ ଭିତରେ ବରଯାତ୍ରୀ ଯୋଉ ପିଟିଛନ୍ତି ଗାଁ ଟୋକା, କିଏ ଶଳା ଇଏ ମୋର ଥୋଡ଼ିକି ଗୋଟେ ମାରିଦେଇଛି, ଇଏ ବୋଧେ ଖସି ଯାଇଛି, ଯା ଆ କଲାକୁ ପାନ ଯାଉନି। ଏତେ କଣ ପେନ୍ ହେବେ? ହବନି, ତୁ ଶଳାଟି କାଲି ମଣିଷ ଅବସ୍ଥାରେ ଥିଲୁ। ମତେ ଖାଲି ଗୋଟେ କଥା କହିଲ, ମୋ ଶଳାଟି ମତେ ଥାନାରେ ଦେଲା। ବଇଁଶୀ ବାପା ନିଜେ ବଇଁଶୀ ମାନେ ମୋ ସାଙ୍ଗ ତା ବାପା ଦେଲା? ତା ମାନେ ଝିଅ ପଟରେ କିଛି ଦୋଷ ନାହିଁ? କିଛି ଦୋଷ ନାହିଁ, ସାଙ୍ଗର ବାପା ମତେ ଥାନାରେ ଦଉଛି।